ପିଲାମାନେ ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ ଯେଉଁ ଏଇ କାବ୍ୟଟା ଆମେ ପଢ଼ୁଛେ ବନ୍ଦୀର ବିରହ ବ୍ୟଥା। ତ ବହୁତ ସୁନ୍ଦର ଭାବରେ ମୁଁ ତୁମ ସମସ୍ତଙ୍କୁ ବୁଝେଇଥିଲି। ଆଶା କରୁଛି କି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ଆମେ ବନ୍ଦୀର ବିରହ ବ୍ୟଥା ବିଷୟରେ ସେକେଣ୍ଡ ପାର୍ଟ ନେଇ ଆସିଛେ। ଆଉ ଯେହେତୁ ଏହି ପଦ୍ୟଟି ବହୁତ ଛୋଟ, ଏଇ ଭିଡ଼ିଓଟି ହେବ ତାର ଲାଷ୍ଟ, ମାନେ ଦୁଇଟା ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସ୍ କରିକି ଆକୁ କ୍ଲୋଜ୍ କରିଦେବା ପାଠଟିକୁ ଭଲ ଭାବରେ ତୁମକୁ ବୁଝେଇଦେବି ଆଉ ଯେତିକି ବାକି ଅଛି। ତ ପୂର୍ବରୁ ଆମେ ଦେଖିଥିଲେ କି କିପରି ସୂର୍ଯ୍ୟ ପୂର୍ବ ଦିଗକୁ ଛାଡ଼ି ପଶ୍ଚିମ ଆଡ଼କୁ ଚାଲି ଯାଉଛନ୍ତି, ଯେଉଁଥିପାଇଁ କି ଆମର ପୂର୍ବ ଦିଗ ପ୍ରାଚୀ ମନ ଦୁଃଖ କରିଛି, ରୁଷି ଯାଇଛି ସୂର୍ଯ୍ୟଙ୍କ ଉପରେ। ସୂର୍ଯ୍ୟ ତାକୁ ମନେଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। ବହୁତ ସୁନ୍ଦର ଭାବରେ କବି ବିଷୟଟିକୁ ଲେଖିଛନ୍ତି। ତ ତେବେ ଚାଲ ଆମେ ସେକେଣ୍ଡ ପାର୍ଟଟିକୁ ପଢ଼ିବା। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ଆହା ପିଲେ, କେତେ ସୁନ୍ଦର ଭାବରେ ଲେଖିଛନ୍ତି କବି। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ। ସୂର୍ଯ୍ୟ ସିନା କ'ଣ କରୁଛନ୍ତି? ଅନୁରାଗର ରଙ୍ଗକୁ ପ୍ରାଚୀ ପୂର୍ବ ଦିଗରେ କପାଳରେ ବୋଳି ଦେଉଛନ୍ତି। ପ୍ରେମର ରଙ୍ଗକୁ ପୂର୍ବ ଦିଗର କପାଳରେ ସେ ବୋଳି ଦେଇଛନ୍ତି। ନିଜର ସ୍ନିଗ୍ଧ କନକ କରକୁ, ନିଜର ଚକଚକ କରୁଥିବା କିରଣ ରୂପକ ହାତକୁ ବଢ଼ାଇ ସେ ଅନୁରାଗ ରଙ୍ଗ, ଭଲ ପାଇବା ରଙ୍ଗକୁ ସେ ବୋଳି ଦେଇଛନ୍ତି ଆମର ପୂର୍ବ ଦିଗର କପାଳରେ ଏବଂ ତାକୁ ବହୁତ ଭଲ ଭାବରେ ବୁଝାଇ ଦେଇଛନ୍ତି ସିନା ସତେ, କିନ୍ତୁ ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ହେଲେ ମଧ୍ୟ ତା ଭିତରେ କ'ଣ ହୁଏ? ଦୁଃଖ କାଳିମା ବୋଳୁଛି। ବିରହ ଦୁଃଖ ଅର୍ଥାତ୍ ଜଣକୁ ଜଣେ ଛାଡ଼ିଯିବାର ଦୁଃଖ ଅତ୍ୟନ୍ତ ଗମ୍ଭୀର ଭାବରେ ଦେଖାଯାଉଛି। ଯେ ଜଣକୁ ଜଣେ ଛାଡ଼ିଗଲେ ଯେତେ ପ୍ରକାର ଆଶ୍ୱାସନା ଦେଲେ ମଧ୍ୟ କେତେବେଳେ ବି ତା'ର ମନ ବୁଝି ନଥାଏ। ଏଠି ମଧ୍ୟ ସେଇଆ ହେଉଛି। ଯେମିତିକି ପିଲେ ଗୋଟିଏ ପ୍ରେମିକ ତା ପ୍ରେମିକାକୁ ଛାଡ଼ି ଚାଲି ଯାଉଛି, କିନ୍ତୁ ସେ ତା ପ୍ରେମିକାକୁ ମୁଁ ପୁଣି ଆସିବି, ତୁମେ କାତର ହୁଅ ନାହିଁ, ତୁମେ ଅଧୀର ହୁଅ ନାହିଁ କହିକି ବୁଝାଉଛି। ତଥାପି କ'ଣ ହୁଏ? ତା ପ୍ରେମିକାର ମନରେ ସୁଖ ନଥାଏ, ତା ପ୍ରେମିକା ବହୁତ ଦୁଃଖରେ ଥାଏ। ଏବେ ମଧ୍ୟ ସେହିପରିକା ଏଠି ହେଇଛି। ସିନା ପୂର୍ବ ଦିଗକୁ ସିନା ସୂର୍ଯ୍ୟ କହିଦେଇ ବିଦାୟ ଦେଇ ଚାଲି ଯାଉଛନ୍ତି ପଶ୍ଚିମ ଆଡ଼କୁ ଆସିବେ ବୋଲି କହିଦେଇ, କିନ୍ତୁ ତଥାପି ପୂର୍ବ ଦିଗର ମନ ବୁଝୁନାହିଁ। ପୂର୍ବ ଦିଗ ଏବଂ ସୂର୍ଯ୍ୟ ଭିତରେ ଗୋଟିଏ ବିଚ୍ଛେଦ ଦେଖାଦେଇଛି। ଗୋଟିଏ ଆମେ ଦେଖିପାରିବା ଯେଉଁଟାକି ତାଙ୍କ ଭିତରେ ଗୋଟିଏ ବିଚ୍ଛେଦ ଦେଖାଦେଇଛି, ଯେଉଁଟା ଆମକୁ ଦେଖାଯାଉଛି। ରବି ଲାସ୍ୟ ହାସ୍ୟ ପ୍ରକଟେ ଗୁରୁ ବିଷାଦ ରେଖା ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ପୁଣି କବି କହିଛନ୍ତି ରବି ହାସ୍ୟଲାସେ। ସୂର୍ଯ୍ୟ ମଧ୍ୟ କ'ଣ ଅସ୍ତାଚଳ ଆସନରେ ବସିକି ହସୁଥିଲେ। ତ କ'ଣ କବି କହୁଛନ୍ତି? ସୂର୍ଯ୍ୟ ହସିଲେ ମଧ୍ୟ, ଖୁସିରେ ରହିଲେ ମଧ୍ୟ ତାଙ୍କର ମୁଖରୁ, ତାଙ୍କର ଗୁରୁ ଅର୍ଥାତ୍ ତାଙ୍କର ମୁଖରୁ ବିଷାଦ ରେଖା, ଦୁଃଖର ରେଖା ଜଣାପଡ଼ୁଛି। ତାଙ୍କର ମୁହଁରେ ଏଇ ବିରହ ଦୁଃଖଟି ଅତ୍ୟନ୍ତ ଗମ୍ଭୀର ଭାବରେ ଜଣାପଡ଼ୁଛି। ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଯେହେତୁ କବି ଆସିକି ନିଜ ପ୍ରିୟଜନକୁ ଛାଡ଼ିକିରି ଆସିକିରି ହଜାରିବାଗ ଜେଲରେ ବନ୍ଦୀ ହୋଇକି ଅଛନ୍ତି, ତ ସେଥିପାଇଁ କବି କହିଛନ୍ତି ସେହି ଯେଉଁ ବିଚ୍ଛେଦର ଦୁଃଖ ସେଇଟା କେବଳ ଯିଏ ଅନୁଭବ କରିଛି, ଯିଏ ଅନୁଭବୀ, ସେ ହିଁ କେବଳ ବୁଝିପାରିବ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପୁଣି କବି କହୁଛନ୍ତି ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। ପ୍ରିୟଜନମାନଙ୍କ ଠାରୁ ଅଲଗା ହୋଇଯିବା ସତରେ କେତେ ବଡ଼ ଦାରୁଣ କଷଣ, କେତେ ବଡ଼ କଠୋର କଷଣ, କେତେ ବଡ଼ କଠୋର ଦୁଃଖ, ତାହା କେବଳ କିଏ ଜାଣିବ? ଯିଏ ଅନୁଭବୀ। ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରୀତିପାଶେ, ଭଲ ପାଇବା ପାଖରେ ଏ ଦୁନିଆର ସମସ୍ତ ପ୍ରକାର ସଜୀବ ନିର୍ଜୀବ ବସ୍ତୁ ବନ୍ଧା ହୋଇ ରହିଛନ୍ତି। ଏବଂ ସେ ଭଲ ପାଇବାରୁ ଟିକେ ଉଣା ହୋଇଗଲେ ସମସ୍ତଙ୍କର ମନରେ ଗୋଟେ ବିଷାଦ ରେଖା ଆସିଯାଏ। ସେ ଭଲ ପାଉଥିବା ଲୋକଟି ଯଦି ତୁମଠୁ ଦୂରେଇ ଯିବା ପାଇଁ ଚାହେଁ, ସମସ୍ତଙ୍କ ମନରେ ନିଶ୍ଚିନ୍ତ ଭାବେ ବିଷାଦ ରେଖା ଦେଖାଦେବ। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା ପଲକେ ପଲକେ ପଡ଼େଇ କେତେ ମନେ କେତେ ଯେ କି କଥା। ପୁଣି କବି କହୁଛନ୍ତି ଏଇ ଯେଉଁ ବିରହ ଦୃଶ୍ୟ, ଏଇ ଯେଉଁ ବିଚ୍ଛେଦ ହେବାର ଦୃଶ୍ୟ ଯାହା ମୁଁ ଦେଖୁଛି, ଏଇଟା ଗୋଟିଏ ବନ୍ଦୀର ଆତ୍ମାକୁ ବାଧୁଛି, ଗୋଟିଏ ବନ୍ଦୀକୁ ଅତ୍ୟନ୍ତ ଭୀଷଣ ଦୁଃଖ ଦେଉଛି, ଗୋଟିଏ ବନ୍ଦୀର ଜୀବନକୁ ଦୁଃଖ ଦେଉଛି। ପଲକେ ପଲକେ ପଡ଼େଇ ମନେ କେତେ କି କଥା। ଏବଂ ଏହି ପ୍ରକୃତିର ଏହି ବିଚ୍ଛେଦକୁ ଦେଖିଲେ ମୋର ମନ ଭିତରେ ମୁଁ ଗୋଟିଏ ବନ୍ଦୀ ହିସାବରେ ମୋ ମନ ଭିତରେ ବହୁତ ଗୁଡ଼ିଏ ପୁରୁଣା ସ୍ମୃତି, ପୁରୁଣା କଥା ଗୁଡ଼ାକ ଝଲସି ଉଠେ। ପୁରୁଣା କଥା ଗୁଡ଼ିକ ମୋ ମନ ଆଗରେ ମାନେ ନାଚି ଉଠେ। ସମ୍ଭାଳ ଟିକିଏ ସିପାହୀ ଚାବି ନଦୀ ଅଦ୍ୱାରେ ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ତ ଏହି ସମୟରେ ସିପାହୀ ଆସିଯାଇଛି। ଯିଏ ସିପାହୀ ବା ଯିଏ ଜେଲର, ଯିଏ ଜେଲକୁ ଜଗେ, ସେ ଆସିଯାଇଛି। ଆସିକିରି କ'ଣ କରୁଛି? କଏଦୀମାନଙ୍କୁ ଭିତରକୁ ଯିବା ପାଇଁ ବାଧ୍ୟ କରୁଛି, କଏଦୀମାନଙ୍କୁ ଯିବା ପାଇଁ କହୁଛି। କାହିଁକିନା ସନ୍ଧ୍ୟା ହୋଇଗଲେ ଜେଲ୍ ବନ୍ଦ ହୋଇଯାଏ ଏବଂ ଜେଲ୍ ଗେଟ୍କୁ ଲକ୍ କରିଦିଆଯାଏ। ତେଣୁ ଏଥିପାଇଁ ପୁଣି କବି କହୁଛନ୍ତି ସମ୍ଭାଳ ଟିକିଏ ସିପାହୀ ଚାବି ନଦୀ ଅଦ୍ୱାରେ। ସିପାହୀ ତୁ ଟିକେ ରହିଯା, ତୁ ଟିକେ ସମ୍ଭାଳି ଯା, ତୁ ମୋତେ ଟିକେ ଏତେ ଶୀଘ୍ର ଭିତରକୁ, ଜେଲ୍ ଭିତରକୁ, ମୋ କୋଠରୀ ଭିତରକୁ ମୋତେ ପ୍ରବେଶ କରାଇ ଦେନା, ମୋତେ ଚାବି ପକାଇ ଦେନା। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ।
ये जो सुंदर विच्छेदर दृश्य यहाँ को मुझे समय बाहर रही देखापी चाहूँगी तू मत ए चाबी पकई देनी तू मत मोर सेल भीतर को मोर घर गृह भीतर को अंधार कोठरी को मत ठेली देनी प्रणय पीयूषे मिशिछि किया विरह विष विश्ववासी प्रति विचित्र एक विधि आशीष प्रणय पीयूषे अर्थात भल पाइबार स्नेह श्रद्धा भितर ए विरह रूपक विष भगवान कहीं देइछन्ति ए विरह विषक रूप कहीं अच्छी कहीं भगवान देइछन्ति विश्ववासी मानक प्रति बा विश्व रहउथिबा समस्तक प्रति निर्जीव सजीव वस्तु मानक प्रति भगवान एपरि एक अभिशाप कहीं देइछन्ति जे प्रथमे प्रेम पर यह विच्छेद रूप निए सुंदर सरोज चरणे किंपा जड़ित अहि विपरीत स्थिति रहस्य किए पारिब कही सुंदर सरोज अर्थात पिला माने पद्मफूल सरोज अर्थात होती पद्मफूल सुंदर पद्मफूलर चरण अर्थात मूल जमीक साप जड़ित होई थाए साप गुरे होई थाए सेपरी विपरीत स्थिति रहस्य किए पारिब कही जमीक प्रेम विच्छेद सुंदर पद्मफूल मूल साप तो यहाँ को नहीं कवि कहते ये विपरीत ये क्यों प्रकार विपरीत स्थिति जोटा कि विधि जोटा कि भगवान आम कढ़ी देइछन्ति प्रियजन प्रिय स्थान मु छाड़ी बंदी एठारे विरह विषम विषे मो मन पराण घारी विश्व प्रकृति देखिले सम हृदय वेदना तापित अंतरे आसब बा क्षणे सांत्वना कवि कहते रे सिपाही मु मोर प्रियजन मान को छाड़ी देइछि मु मोर प्रिय स्थान को छाड़ी देइछि छाड़ी कौन मोटी बंदी हो जाइछि विरह विषम विषे मो मन पराण घारे आउ ये सब विषद ये सब विरह ये सब छाड़बाड़ देखिले मो मन कौन कौन हो उठुची तेणु तू मत कटाक्ष करना तू मत गाली गुलज करना तुम प्रति अन्याय करना मत कि समय बाहर रही दे रे भाई दे विश्व प्रकृति देखिले सम हृदय वेदना तापित अंतरे आसब बा क्षणे सांत्वना तथापि विश्व प्रकृति अर्थात भगवान के सुंदर प्रकृति विरह विषमटी को जी नजर विरह दृश्यटी जो देखी तेबे मो मन भितर गोटे सांत्वना आसो जे मो एकुटिया मो प्रियजन और प्रिय स्थान को छाड़ी एठी बंदी होइनी मो भलिया प्रत्येक निर्जीव सजीव वस्तु मानकर प्रत्येक निर्जीव मानकर प्रत्येक सजीव मानकर मध्य समान अवस्था यह कवि कहिसंती रह आउ दंडे सिपाही किंपा कर कटाल कक्ष अवरोध समय परा गोधूली काल पुणी कवि कहते रे सिपाही कहीं तू मत कटाल करुछु कहीं तू मत गाली दौचु कहीं तू मत बाध्य करुछु कक्ष अवरोध समय परा गोधूली काल आमे बा कक्ष भितर बा आमर जो अंधार कोठरी की पशियार समय पर आमर होची गोधूली काल पूरा संपूर्ण मुह संध्या देख रत रत हुई रवि एबे गगने आउ टिकिए मु बुलिबी एठी कारा प्रांगणे कवि कहते देखे गोधूली काल होना रे सिपाही वर्तमान आकाश में किपरि सूर्य रतरत हो जलुंट किपरि से सुंदर भाव में दृश्यमान होती तेणु तू टे रह मत टे बाहर छाड़े मत अगणार छाड़े मुझे टे बुलवाई चाहूँगी मुझे प्रकृतिर ए प्रणय को ए विच्छेद को देखापी चाहूँगी जमदूत हृदय करुणा काहूँ बसब तिले अधिक न कही मर्यादा जगी बसबी बिले आ कौन होची पुणी कवि कहते यारे तू तो जमदूत तते कही कि लाभ सिपाही कहते कहीं सिपाही ये सब बुझीबनी से इंग्रेजीर गुलाम तो से कवि कहते रे जमदूत तू तो जन जमदूत तो हृदय करुणा तो हृदय दया भाव कुआड़ू आसब से तते अधिका किसी न कही मु मोर दृश्य को ये समाप्त करी मोर बिलारे अर्थात मु मोर अंधकार कोठरी पशियापी जाऊँगी तो पहले समाप्त हो पाठटी दुईटी पार्ट्रे सरी पार्ट 1 पार्ट 2 तो जो मैंने पार्ट 1 देखी न जाकि देखनी जदि किसी डाउट अच्छे पचार कमेंट कर इंस्टाग्राम रे कांटेक्ट कर टेलीग्राम रे कांटेक्ट कर सबुठ मुझे तुम प्रश्नर उत्तर देवाई चेष्टा करी एजुकेशन रिलेटेड तो आर क्वेश्चन वीडियो गुड़ाक बहुत जल्दी आने ट्राए करुँची से पर्यंत विदाय ने वंदे उत्कल जननी भारत माता की जय जय जवान जय किसान।